ଆପଣ ଜାଣିଛନ୍ତି କି, ପୁରୀ ଶ୍ରୀମନ୍ଦିରର ସେହି ବିଶାଳ ରୋଷେଇଶାଳା, ଯେଉଁଠି ଦୁନିଆର ସବୁଠୁ ବଡ଼ ଚୁଲିରେ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତ ହୁଏ? ଆପଣ ଜାଣିଛନ୍ତି କି, ସେହି ରୋଷେଇଶାଳା ଭିତରେ ଏମିତି ଏକ ଅଦୃଶ୍ୟ ଶକ୍ତି ଅଛି, ଯାହା ବିନା ମହାପ୍ରସାଦ କେବେ ବି ସମ୍ପୂର୍ଣ୍ଣ ହୁଏ ନାହିଁ? କାହିଁକି ବର୍ଷ ବର୍ଷ ଧରି ସେଠାରେ ଘଟୁଛି ଏମିତି କିଛି ଘଟଣା, ଯାହା ବିଜ୍ଞାନ ପାଇଁ ଆଜି ବି ଏକ ବଡ଼ ପ୍ରଶ୍ନବାଚୀ? କୁହାଯାଏ, ଶ୍ରୀମନ୍ଦିର ରୋଷେଇଶାଳାରେ ଯେତେବେଳେ ମହାପ୍ରସାଦ ରନ୍ଧାଯାଏ, ସେତେବେଳେ ଗୋଟିଏ ଉପରେ ଗୋଟିଏ ଏମିତି ସାତୋଟି ମାଟି ହାଣ୍ଡି ରଖାଯାଏ। ଆଶ୍ଚର୍ଯ୍ୟର କଥା ହେଉଛି, ନିଆଁ ତଳୁ ଜଳୁଥିଲେ ମଧ୍ୟ ସବୁଠୁ ଉପରେ ଥିବା ହାଣ୍ଡିର ଅନ୍ନ ସର୍ବପ୍ରଥମେ ସିଝିଥାଏ। କିନ୍ତୁ ଏହା ପଛର ପ୍ରକୃତ ରହସ୍ୟ ହେଉଛନ୍ତି ମା ମହାଲକ୍ଷ୍ମୀ। ବିଶ୍ୱାସ ଅଛି, ଯଦି ରୋଷେଇରେ କିଛି ବି ଭୁଲ ହୁଏ, ତେବେ ମାଙ୍କର ସେଇ ଅଦୃଶ୍ୟ ପ୍ରହରୀ, ଏକ ବିଶାଳକାୟ କୁକୁର, ରୋଷେଇଶାଳା ବାହାରେ ଦେଖା ଦିଅନ୍ତି। ଏହି ତଥ୍ୟଟି ଆପଣଙ୍କୁ ଚକିତ କରିଦେବ। ଶ୍ରୀମନ୍ଦିର ରୋଷେଇଶାଳାରେ କେବେ ବି ବାହାର ଲୋକଙ୍କୁ ପ୍ରବେଶ ଅନୁମତି ନାହିଁ। କିନ୍ତୁ ଅନେକ ସେବାୟତଙ୍କ କହିବା ଅନୁସାରେ, ବେଳେବେଳେ ଅନ୍ଧାର ରାତିରେ ରୋଷେଇଶାଳା ଭିତରୁ ସୁନାଚୁଡ଼ିର ଶବ୍ଦ ଏବଂ ଅତ୍ୟନ୍ତ ଦିବ୍ୟ ସୁଗନ୍ଧ ଆସିଥାଏ। ଯେତେବେଳେ କେହି ଭିତରକୁ ଯାଇ ଦେଖେ, ସେଠାରେ କେହି ନଥାନ୍ତି, କିନ୍ତୁ ମହାପ୍ରସାଦର ସେହି ଦିବ୍ୟ ସ୍ୱାଦ ଆପେ ଆପେ ବଢ଼ିଯାଇଥାଏ। ଯଦି ଆପଣ ବି ମହାପ୍ରସାଦର ସେହି ଅଲୌକିକ ଶକ୍ତିକୁ ମାନନ୍ତି, ତେବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଏହି ରହସ୍ୟମୟ ଭିଡ଼ିଓକୁ ସମସ୍ତଙ୍କ ସହ ସେୟାର କରନ୍ତୁ।